ସମେତ ଅନେଇଛନ୍ତି ମାମୁନି କି। ଆରେ ମୁଁ ଭିଡ଼ିଓ କରୁଛି, ସମସ୍ତେ ଠିଆ ହେଇଛ, ସିଏ ବସିକି ଏକା ଖାଉଛି। ସମସ୍ତେ ସମସ୍ତେ ଖାଇସାରିଲେଣି, ଏଇ ପିଲାଟା ଖାଇନି, ସେ ଖାଇନି ବୋଲି ତାକୁ ସମସ୍ତେ ଅନେଇଛନ୍ତି। ଦେଖୁଛ, ସମସ୍ତେ ତାକୁ ଅନେଇଛନ୍ତି। ହେଲେ କେତେ ଦୁଃଖର କଥା, ଛୁଆଟା ଖାଇନି, ଖୁଆଇ ଦେଲେନି ଛୁଆଟାକୁ। ହେଲେ ଛୁଆଟା ଆଟଲିଷ୍ଟ ଖାଇଥାନ୍ତା, ଛୁଆଟାକୁ ଖୁଆଇ ବି ଦେଲେନି। ଛାଡ଼ ଏଇଆ ନା।